ଆପଣ ନୈତିକତା ଆଧାରରେ ଆପଣଙ୍କ ସରକାରରୁ ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରିଛନ୍ତି। ଆଜି ଆପଣଙ୍କର ଗୃହମନ୍ତ୍ରୀ ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ 4.5 କୋଟି ଓଡ଼ିଆ ଲୋକ ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍ ଘଟଣାର 90 ଦିନ ହେଇନାହିଁ। ଚାର୍ଜସିଟ୍ ଫାଇଲ କରିବାର ଟାଇମ ସରିନାହିଁ। ଆପଣ କୋଉ କଥାଟା ଡରଉଛି? ଆପଣ 164 କୁହାଯାଏ ବୋଧେ 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ ପାଖରେ ସେ ପୀଡ଼ିତାର ବାପା ମାଆର କରେଇଲେନି। ପ୍ରଥମ 15 ଦିନ କାଳ ଆପଣ ମୁହଁରେ ତାଲା ଲଗେଇକି ବସିଲେ। ତାର ପୀଡ଼ିତାର ମା ବାପା ପ୍ରଶ୍ନ ନୁହେଁ, କାହାକୁ କଷ୍ଟ ଦେବା, କାହାକୁ ଚରିତ୍ର ସଂହାର କରିବା। ଓଡ଼ିଆ ଲୋକମାନେ ଚିନ୍ତିତ ନାହାନ୍ତି, କେହି କଥା ଉଠେଇ ନାହିଁ କାହାର ଚରିତ୍ର କ'ଣ। କିନ୍ତୁ ଗଣମାଧ୍ୟମ ଯେଉଁ ଯେଉଁ କଥାକୁ କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳରୁ ଆଗକୁ ଆଣିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଗୃହମନ୍ତ୍ରୀ ଗୃହ ରାଜ୍ୟମନ୍ତ୍ରୀ ଯିଏ ଆପଣଙ୍କ ତରଫରୁ ବିଧାନସଭାରେ ଉତ୍ତର ଦିଅନ୍ତି ରାଜ୍ୟର ଜନତା ସୁରକ୍ଷିତ ଅଛନ୍ତି ନା ନାହିଁ, ଆପତ୍ତି ତାଙ୍କ ନାଁରେ ଆସିଲା। ଗୋଟିଏ ଜୁରିସ୍ପ୍ରୁଡେନ୍ସର ଗୋଟିଏ ତତ୍ତ୍ୱ ଅଛି, ବୋଧହୁଏ ଆପଣଙ୍କ ପାଖରେ ତଜ୍ଞ ଓକିଲମାନେ ଆପଣଙ୍କର ପରାମର୍ଶଦାତା ଅଛନ୍ତି। ଆପଣଙ୍କ ଦପ୍ତରକୁ ତ ପୋଲିସ ପ୍ରଶାସନର ବଛା ବଛା ଅଧିକାରୀମାନେ ଚଲାଉଛନ୍ତି, ଗୋଇନ୍ଦା ବିଭାଗର ଦାୟିତ୍ୱରେ ଅଛନ୍ତି ସେହିମାନେ, ଆଉ ସେହିମାନେ ଆପଣଙ୍କ ଦପ୍ତରକୁ ବି ଚଲାଉଛନ୍ତି। ପରାମର୍ଶ ତ ସେମାନେ ଆପଣଙ୍କୁ ଦେଇଥିବେ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପାରିପାର୍ଶ୍ୱିକ ପ୍ରମାଣ ଇଏ ଗୋଟିଏ ନ୍ୟାୟିକ ବ୍ୟବସ୍ଥାରେ ମହତ୍ୱପୂର୍ଣ୍ଣ ବିଷୟ। ମୁଁ ତ ବାହାରେ ରହିକି ଆକୁ ଗଣମାଧ୍ୟମରେ ଓଟିଭିରେ, କନକ ଟିଭିରେ, କଳିଙ୍ଗ ଟିଭିରେ, News 7ରେ, News 18ରେ, ଅର୍ଗସ ଟିଭିରେ ପୋର୍ଟାଲ ମାଧ୍ୟମରେ ଦେଖିଛି ଯେ ପୀଡ଼ିତାର ମା ବାପାମାନେ ଥାନା ଥାନା ବୁଲିଥିଲେ, ଥାନା ଥାନା ବୁଲିଥିଲେ ଏଫଆଇଆର ଲେଖେଇବା ପାଇଁ। ଆଜି ଆପଣ ସେହିମାନଙ୍କୁ ପୁଣି ଚାପ ପକେଇକି ହାଇକୋର୍ଟ ଆଣିଛନ୍ତି 90 ଦିନର ସୀମା ନ ସରୁଣୁ। ମୁଖ୍ୟମନ୍ତ୍ରୀ ମହାଶୟ ହେଇପାରେ ଆପଣଙ୍କ ମନ୍ତ୍ରୀ, ହେଇପାରେ ଆପଣଙ୍କ ମନ୍ତ୍ରୀ ସଂଶ୍ଲିଷ୍ଟ ନ ଥାଇପାରନ୍ତି, କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦୁହାଇ ଦେଇକି ଇସ୍ତଫା ଦିଆ କରାଇଛନ୍ତି, ତାହେଲେ ସେମାନେ କ'ଣ କାଠଗଢ଼ାରେ ଦୋଷୀ ହେଇସାରିଲେଣି? ସେମାନଙ୍କର ନୈତିକତାଟା କ'ଣ ଅଲଗା? ଆପଣଙ୍କର ଅତି ପ୍ରିୟ ଲୋକର ନୈତିକତାଟା ଅଲଗା? ବନ୍ଧୁଗଣ, ଏଇଟା ଆଜି ଓଡ଼ିଆ ଲୋକମାନଙ୍କ ଭିତରେ ପ୍ରଶ୍ନ ଆଜି ହେଇଛି। ଗୋଟିଏ ଅତ୍ୟନ୍ତ ଅଗଣତାନ୍ତ୍ରିକ ସମ୍ବେଦନହୀନ ବକ୍ତବ୍ୟ ରାଜନୈତିକ ଉତ୍ତର ଦିଆଯାଉଛି, ସେଇଟା କ'ଣ ନା ବିରୋଧୀ ଦଳମାନେ ହୀନ ରାଜନୀତି କରୁଛନ୍ତି, ପୀଡ଼ିତାର ମୃତ୍ୟୁକୁ ନେଇକି ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯେଉଁମାନଙ୍କୁ ଆପଣ ଯୁବସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆକୁ ମୁକାବିଲା କରିବା ପାଇଁ, ସେମାନଙ୍କ ପିତାଶ୍ରୀମାନେ ସେତେବେଳେ ଆପଣଙ୍କର ପରାମର୍ଶଦାତା ଥିଲେ, ସେମାନଙ୍କ ସାଙ୍ଗେ ଆପଣ ରାଜନୀତି କରୁଥିଲେ। ମେଣ୍ଟ ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ମସିହାର ନିର୍ବାଚନ ସଭା ଆଠଗଡ଼ରେ କେଉଁ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ,
ताकु आपण कहिबे राजनीति करा जाउछि। मुख्यमंत्री महाशय आपण को ओडिया लोक माने भरोसा करके वोट देइछनि 5 वर्ष पई आपण को मन भितर दंभ अछि जे मते वोट देइछन्ति आपण मानक कहार पचारिबार अधिकार नै। ए अहंकार रावण रवि थिला, ए अहंकार दुर्योधन रवि थिला आपण पाखरे जे अछि।